ଭଦ୍ରକ ଜିଲ୍ଲା ଧାମନଗର ତାଳସିଠା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପୀନାଥ ମହାନ୍ତି ଉରଫ ବାବୁଆକୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ତାକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଗିରଫ କରାଯାଇଥିଲା। ପ୍ରଥମେ ସ୍ୱାମୀ ରବୀନ୍ଦ୍ର ବେହୁରିଆଙ୍କୁ କାଳିତ୍ରା କେନାଲ ନିକଟରେ ହତ୍ୟା କରିବା ପରେ ସ୍ତ୍ରୀ ଭକ୍ତିଲତା ବେହୁରିଆଙ୍କୁ ଶିଳପୁଆରେ ଛେଚି ହତ୍ୟା କରି ତାଙ୍କ ନାବାଳିକା ଝିଅକୁ ବଳାତ୍କାର କରିଥିବା ସେ ସ୍ୱୀକାର କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିବା ବାବୁଆ କହିଛି। ତେବେ କୋର୍ଟ ଚାଲାଣ ପରେ ବିଚାରପତି ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।